ସମରଦରାରେ ସମଲେଇ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଜୁହାର ଆପଣମାନଙ୍କୁ ସମ୍ରାଟ ନିଯୁତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସମରଦରାରେ ସମଲେଇ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଆଜି ସୋମବାର ଦିନ 15 ତାରିଖ ସାହାଡ଼ା ବରଣ ଇନ୍ଦ୍ର ଇନ୍ଦ୍ରାଣୀ ପୂଜନ ଲକ୍ଷ୍ମୀନାରାୟଣ ପୂଜନ ରତ୍ନମୁଦ କାର୍ଯ୍ୟକ୍ରମ ହୋଇଛି। ଆସନ୍ତା ମଙ୍ଗଳବାର 16 ତାରିଖ ଦିନ କଲହ ଯାତ୍ରା ହେବା। ଆଜି 15 ତାରିଖ ଆରମ୍ଭ ହୋଇକରି 21 ତାରିଖ ବିଗ୍ରହ ପ୍ରବେଶ ପୂର୍ଣ୍ଣାହୁତି ହେବା। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିଗେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ସମଲେଶ୍ୱର୍ଯ୍ୟେ ନମଃ। ମୋର ନାଁ ହେଉଛି ସରୋଜ କୁମାର ଦାସ ଏବଂ ଏହି ସପ୍ତଦିନାତ୍ମକ ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିରର ପ୍ରାଣ ପ୍ରତିଷ୍ଠା ମହୋତ୍ସବର ମୁଁ ହେଉଛି ମୁଖ୍ୟ ଆଚାର୍ଯ୍ୟ ଏବଂ ଏଇଟା ସମରଦରାଙ୍କର ଗ୍ରାମବାସୀଙ୍କର ଉଦ୍ୟୋଗରେ ତଥା ଏଇ ଅଞ୍ଚଳବାସୀଙ୍କର ସହଯୋଗରେ ଆଜିଠୁ ଆରମ୍ଭ ହେଉଛି ସମଲେଶ୍ୱରୀ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ଆଜି ରହିଛି ତାର ସେ ମନ୍ଦିରର ରତ୍ନମୋଦ କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ଏକ ଭବ୍ୟ କଳସ ଯାତ୍ରା ରହିଛି ଏବଂ ଆସନ୍ତା 17 ତାରିଖ ଠାରୁ ଯଜ୍ଞ ମଣ୍ଡପରେ ଆମର ପ୍ରାଣ ପ୍ରତିଷ୍ଠାର ଯଜ୍ଞ ଆରମ୍ଭ ହେବ। ଏଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ନିଜର ନିଜର କାମନା ପୂରଣ କରିବା ପାଇଁ, ମା' ସମଲେଶ୍ୱରୀଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ। ଆସନ୍ତାକାଲି ଚୈତ୍ର ମାସ ମଙ୍ଗଳବାର ଦିନ, ବହୁତ ପୁଣ୍ୟ। ଏଣୁ ମୁଁ ସମସ୍ତଙ୍କୁ ଆବାଳ ମା' ମାଉସୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଅନୁରୋଧ କରୁଛି ଏହି ଭବ୍ୟ କଳସ ଯାତ୍ରାରେ ସମସ୍ତେ ଯୋଗ ଦେଇ ମା'ଙ୍କର ଆଶୀର୍ବାଦ ଗ୍ରହଣ କରିନେବେ। ବୋଲ ଜୟ ମା ସମଲେଶ୍ୱରୀ ମାତା କି ଜୟ, ମା ସମଲେଶ୍ୱରୀ ମାତା କି ଜୟ, ବୋଲେ ସମଲେଶ୍ୱରୀ ମାତା କି ଜୟ।